ଆମେ ଯେ କେଉଁଭଳିଆ ହିଷ୍ଟ୍ରି ଆପଣ ଜାଣିପାରୁଥିବେ, ମୋ ଘର ଅଙ୍କା ଅଙ୍କା ଗୋଟେ ହେଲମେଟ୍ ବି ଯାଇଥିବ, ମୁଁ ତ ହେଭି ଡ୍ରାଇଭର, ବିନା ହେଲମେଟ୍ରେ ମୁଁ କୁଆଡ଼ୁ କୁଆଡ଼େ କ'ଣ ପଶିକି ପଳେଇ ଯାଇଛି, ଇଏ ଜଣେ କି ତମର କି ଇଏ ସବୁ କଳେ ମୁଁ ପଶିଯିବି ବିନା ହେଲମେଟ୍, ବିନା ହେଲମେଟ୍ ବଢ଼ିଆ ଖେଳ ହେବ ନା, ଆଉ ହେଲମେଟ୍ ନଗଲେ ସେ ଗାଡ଼ି କଲେ ଭଲ ନାହିଁ ନା।